ଦର୍ଶକ ବନ୍ଧୁ, କେଦାର ଗୌରୀ ସିରିଏଲରେ ଦେଖିବାକୁ ପାଇବେ ଏକ ଧମାକଦାର ଏପିସୋଡ। ସେ ବଦମାସ ମାଧବୀକୁ ଉଚିତ ଶାସ୍ତି ଦବା ପାଇଁ ଗୌରୀଙ୍କ ଝିଅ ଦିବ୍ୟା ଏବେ ଘରକୁ ଆସିଯାଇଛି। ଗୌରୀ ତାଙ୍କ ଝିଅକୁ ଖେଳଉଥିବେ, ଆଉ ଠିକ ସେଇ ଟାଇମରେ ଜୋରଦାରିଆ ଗୋଟେ ପବନ ହବ, ଆଉ ଠିକ ସେଇ ଟାଇମରେ ମାଧବୀ ତା ରୁମରୁ ବାହାରିକି ଆସୁଥିବ। ଆଉ ମାଧବୀ ରୁମରୁ ଆସୁଥିବା ସମୟରେ ଗୋଟେ କାଗଜ ଉଡିକି ଆସିକି ଦିବ୍ୟାର ହାତରେ ବାଜିବ, ଆଉ ହାତରେ ବାଜିକି ନିଆଁ ଲାଗିଯିବ ସେ କାଗଜରେ। ତାପରେ ସେ ନିଆଁ ଲଗା କାଗଜ ଉଡିକି ଯାଇକି ମାଧବୀର ଶାଢୀରେ ଲାଗିଯିବ, ଆଉ ମାଧବୀ ପୁରା ଜଳିଯିବ, ଆଉ ମାଧବୀ ଜୋରରେ ଚିତ୍କାର କରିବାକୁ ଲାଗିବ। ହେଲେ ଦର୍ଶକ ବନ୍ଧୁ, ଏସବୁ ଗୌରୀଙ୍କର ଗୋଟେ ସ୍ୱପ୍ନ ଥିବ, ଆଉ ଗୌରୀ ଏ ସ୍ୱପ୍ନ ଦେଖିକି ପୁରା ଡରିଯିବେ। ତାପରେ ଗୌରୀ ତାଙ୍କ ରୁମରୁ ଆସିକି ଘରର ସମସ୍ତଙ୍କୁ ଡାକିବାକୁ ଲାଗିବେ, ଆଉ ସମସ୍ତେ ଆସିକି ଏକାଠି ହୋଇଯିବେ। ତାପରେ କେଦାର ଗୌରୀଙ୍କୁ ପଚାରିବେ କଣ ହେଲା। ତାପରେ ଗୌରୀ କହିବେ, ମୁଁ ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଲି, ଆଉ ମୁଁ ଦେଖିଲି ସାନ ମାଙ୍କ ଦିହରେ ନିଆଁ ଲାଗି ଯାଇଛି, ଆଉ ସାନ ମା ପୁରା ଜଳୁଛନ୍ତି। ଗୌରୀ ଏକଥା କହିଲେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ମାଧବୀ କହିବ, ନା ନା, ଇଏ ମିଛ କହୁଛି, ଇଏ ମତେ ଡରେଇକି ପାଗଳ କରିବା ପାଇଁ ଚାହୁଁଛି। ତାପରେ ଗୌରୀ କହିବେ, ନାଇଁ ସାନ ମା, ମୁଁ ଓଲଟି ଗୁରୁଦେବଙ୍କୁ ଭେଟି ଆପଣଙ୍କ ଜୀବନ ବଞ୍ଚେଇବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଗୌରୀ ତାଙ୍କର ସବୁଠୁ ବଡ ଶତ୍ରୁକୁ ବଞ୍ଚେଇକି ଠିକ କରୁଛନ୍ତି କି ହଁ କି ନା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କେଦାର ଗୌରୀ ସିରିଏଲ ର ସବୁ ଟିକମିକ ଅପଡେଟ ସର୍ବପ୍ରଥମେ ଜାଣିବା ପାଇଁ ଆମ ଭିଡିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।